ଆଜି ପଢ଼ିବା 9 ଖନ୍ଦା ଟ୍ରିକ୍ ବିଷୟରେ। ପ୍ରଥମେ ଶୂନରୁ ଆରମ୍ଭ କରିବା। 0, 1, 2, 3, 4, 5, 6, 7, 8, 9। ପୁଣି ଓଲଟା ଲେଖିବା 9 ଘରୁ। 9, 8, 7, 6, 5, 4, 3, 2, 1, 0। ଏବେ ଦେଖିବା 9 1 9 1 9 1 9 9 2 18 9 3 27 9 9 4 36 9 5 45 954 9 7 63 9 8 72 9 9 81 81 9 10 90। ଆଜି ପଢ଼ିବା 9 ଖନ୍ଦା ଟ୍ରିକ୍ ବିଷୟରେ। ପ୍ରଥମେ ଶୂନରୁ ଆରମ୍ଭ କରିବା। 0, 1, 2, 3, 4, 5, 6, 7, 8, 9। ପୁଣି ଓଲଟା ଲେଖିବା 9 ଘରୁ। 9, 8, 7, 6, 5, 4, 3, 2, 1, 0। ଏବେ ଦେଖିବା 9 1 9 1 9 1 9 9 2 18 9 3 27 9 9 4 36 9 5 45 9 54 9 7 63 9 8 72 9 9 81 81 9 10 90।